ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ଭତ୍ତା ଟଙ୍କା 3500 ଟଙ୍କା ଆପଣମାନେ ନିଶ୍ଚିନ୍ତ ଭାବରେ ପାଇବେ। ତ ଯଦି କହିବା, ବହୁତ ବିଳମ୍ବରେ ହେଉ ପଛକେ ବିଜେପି ସରକାର ଆପଣମାନଙ୍କର ଭତ୍ତା ଟଙ୍କାକୁ 3500 ଟଙ୍କାକୁ ବୃଦ୍ଧି କରିଦେଲେ। ଏ ଜିନିଷ ମୁଁ କହୁନି, ଆପଣମାନେ ମଧ୍ୟ ପ୍ରମାଣ ସହ ଦେଖିବେ କି କ୍ୟାବିନେଟ୍ ମନ୍ତ୍ରୀ ଆମର ଦିବ୍ୟନାଥ ଗଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଜଣ ଯାକ ସେମାନଙ୍କ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରି ସାରିଲେଣି ଅଲରେଡ଼ି କି ଆପଣମାନଙ୍କୁ ସମସ୍ତଙ୍କୁ ତ କହିବାନି, ଯେଉଁମାନେ କି ଏଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ ଅଛନ୍ତି, କୁହାଯାଉଛି କି ସେମାନଙ୍କୁ ନିଶ୍ଚିନ୍ତ ଭାବରେ 3500 ଟଙ୍କା ମିଳିବ ବୋଲି। ତ ଏଇ ଜିନିଷ ଆପଣମାନେ ବି ମଧ୍ୟ ମନେ ରଖନ୍ତୁ। କିନ୍ତୁ ଏଇ ଯେଉଁ ଟଙ୍କାଟି ଆପଣମାନେ ପାଇବେ, ସମସ୍ତଙ୍କୁ 3500 ଟଙ୍କା ମିଳିବନି। ତ କେଉଁମାନଙ୍କୁ 3500 ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି, ହେଲା। ତ ପ୍ରଥମ କଥା ହେଉଛି, ଆପଣମାନଙ୍କର ଯେତେବେଳେ ବି ଆମେ କେତେବେଳେ ମଧୁବାବୁ ପେନ୍ସନ୍ ଯୋଜନାକୁ ଆବେଦନ କରିପାରିବା, ଏ ଜିନିଷ ଆପଣମାନେ ପ୍ରଥମେ ମନେ ରଖିବା ଦରକାର। ଆମେ ମଧୁବାବୁ ପେନ୍ସନ୍ ଯୋଜନାକୁ ଆବେଦନ କରିପାରିବା, ଆମକୁ ଯଦି 60 ବର୍ଷ ହୋଇଛି, ତାହେଲେ ଆମେ ଏଇ ମଧୁବାବୁ ପେନ୍ସନ୍ ଯୋଜନାକୁ ଆବେଦନ କରିପାରିବା। ନଚେତ୍ କୌଣସି ଭାବରେ ଆମେ ଏ ଯୋଜନାରେ ଉପକୃତ ହୋଇପାରିବା ନାହିଁ ବା ଆମକୁ ଭତ୍ତା ଟଙ୍କା ମିଳିବ ନାହିଁ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଏବଂ ଯଦି କହିବା, ଯେଉଁ 3500 ଟଙ୍କା ଆପଣମାନଙ୍କୁ ନିର୍ବାଚନ ପୂର୍ବରୁ ଯେଉଁ ବିଜେପି ସରକାର ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ପ୍ରକାରେ କାହାକୁ ବି ମଧ୍ୟ ଏ ଭତ୍ତା ଟଙ୍କା 3500 ଦିଆଯାଇ ନାହିଁ। କିନ୍ତୁ ଏ ଯେଉଁ 2025 ନୂଆ ବର୍ଷରେ କୁହାଯାଉଛି କି ସମସ୍ତଙ୍କୁ 3500 ଟଙ୍କା ଭତ୍ତା ମିଳିବ ବୋଲି। ତ ଏ ଜିନିଷ ଆମେ କହୁନାହୁଁ, ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ଦୁଇ ଦୁଇଟା ଭିଡ଼ିଓ ଅଲରେଡ଼ି ତିଆରି କରି ସାରିଲିଣି। ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଆମର ଅଛନ୍ତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଜଣେ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସମସ୍ତେ ମଧ୍ୟ ଏ ଜିନିଷ କହୁଛନ୍ତି। କେବଳ ଡେଟ୍ଟି ଘୋଷଣା କରୁନାହାନ୍ତି। ଡେଟ୍ଟି କେବେ ଘୋଷଣା ହେବ, ମାନେ ଡେଟ୍ଟି ଘୋଷଣା ହେଲେ ପୁରା ଫଇସଲା ହୋଇଯାଇତା ବା ସମାଧାନ ହୋଇଯାଇଥାନ୍ତା କି କେଉଁ ଦିନ ଆପଣମାନେ ପୁରା ସଫା ସଫା 3000 ଟଙ୍କା ବା 3500 ଟଙ୍କା ପାଇବେ ବୋଲି। ତ କୁହାଯାଉଛି କି ଏଇ 3500 ଟଙ୍କା କେଉଁମାନେ ପାଇବେ, ଆପଣମାନେ ପ୍ରଥମରୁ ମନେ ରଖନ୍ତୁ। ଯେଉଁ ଦୁଇ ଜଣ ଯାକ ପୋଷ୍ଟ କରିଥିଲେ ତାଙ୍କ ଆକାଉଣ୍ଟରେ, 3500 ଟଙ୍କା କେବଳ ହିଁ କେବଳ 80 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଏହି 3500 ଟଙ୍କା ଦିଆଯିବ। ଅଦରୱାଇଜ୍ କେଉଁମାନଙ୍କୁ ବି ଏଇ ପଇସା ମିଳିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଅଲଗା ଯେଉଁମାନେ ରହିଲେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଭତ୍ତା ଟଙ୍କା ମିଳିବ, କିନ୍ତୁ 3500 ଟଙ୍କା ସେମାନଙ୍କୁ ବିଲକୁଲ ବି ଭାବରେ ମିଳିବ ନାହିଁ। ଏ ଜିନିଷ ସେମାନେ ବି ସଫା ସଫା ତାଙ୍କ ଆକାଉଣ୍ଟରେ ପୋଷ୍ଟ କରିକି ଲେଖିଦେଇଥିଲେ। କିନ୍ତୁ ଆମ ରାଜ୍ୟର ଓଡ଼ିଶାବାସୀ ଲୋକମାନଙ୍କର ଏତିକି ଦୟା ଥିଲା ବା ଏତିକି ଆଶା ଥିଲା କି ଆମେ ସମସ୍ତେ 3500 ଟଙ୍କା ପାଇବୁ। କିନ୍ତୁ ଆମେ କ'ଣ କରିପାରିବା? ଆମେ ହେଉଛନ୍ତି ଜନସାଧାରଣ। ସରକାର ଯେଉଁ ଘୋଷଣା କରିବେ ବା ଯେଉଁ ସୂଚନା ଦେବେ, ଆମେ ସେଥିରେ ନିଶ୍ଚିନ୍ତ ଭାବରେ ଉପକୃତ ହେବା। କିନ୍ତୁ କିଛି ଲୋକ ଅଛନ୍ତି, ଏଥିରେ ଲାଭ ପାଇପାରିବେନି, କାହିଁକିନା ସେମାନଙ୍କର ଗୋଟିଏ ଆଶା ରହିଥିଲା କି 3500 ଟଙ୍କା ଯଦି ଆମକୁ ବି ଦେବେ, ତାହେଲେ ଆମେ ବି ମଧ୍ୟ ଖୁସି ହେବୁ। କିନ୍ତୁ ସୂଚନା ମୁତାବକ ଅନୁସାରେ କୁହାଯାଉଛି କି 80 ବର୍ଷରୁ ଅଧିକ ଲୋକମାନଙ୍କୁ ଏହି 3500 ଟଙ୍କା ପ୍ରଦାନ କରାଯିବ ବୋଲି। ତ ଏଇସବୁ ଜିନିଷ ଫାଇନାଲ୍ ପରେ ସର୍ବଶେଷରେ ବି ମଧ୍ୟ ଓଡ଼ିଶାବାସୀ ସମସ୍ତେ କହୁଛନ୍ତି କି ତାରିଖ କ'ଣ ପାଇଁ ଘୋଷଣା କରୁନାହାନ୍ତି? ଯଦି ସରକାର ନିଶ୍ଚିନ୍ତ ଭାବରେ ଆମକୁ ଭତ୍ତା ଟଙ୍କା ଦେବେ, ତାହେଲେ ତାରିଖ କ'ଣ ପାଇଁ ପୋଷ୍ଟ କରୁନାହାନ୍ତି? ତାରେ ମଧ୍ୟ ଆମେ ବି ଏକମତ ରହିବୁ କି ଆପଣ ଯଦି ସତରେ ସେମାନଙ୍କୁ ଭତ୍ତା ଟଙ୍କାଟି ଦେଇଦେବେ, ତାହେଲେ ଆପଣ ବି ଫାଇନାଲ୍ ହିସାବରେ, ମାନେ ତୁରନ୍ତ ସମାଧାନ କରିକି ସବୁ ଜିନିଷ। ଯଦି କହିବା, ଆଜକୁ 5-6 ମାସ ବିତିଗଲାଣି ପଛକେ ଆପଣମାନେ କୌଣସି ଭତ୍ତା ଟଙ୍କା ସେମାନଙ୍କର ବୃଦ୍ଧି କରୁନାହାନ୍ତି, କେବଳ ସୂଚନା ହିଁ ସୂଚନା ଦେଉଛନ୍ତି। ଆମେ ହିଁ ଲୋକମାନଙ୍କ ପାଖରେ ସୂଚନା ପହଞ୍ଚଉଛୁ, ଯେଉଁ ମାଧ୍ୟମରେ ଆମେ ବି ମଧ୍ୟ ଗାଳି ଖାଉଛୁ। ଏ ଜିନିଷ ସରକାର ବି ବୁଝିବା କଥା କି ଲୋକମାନଙ୍କର ଯଦି ବି ଭତ୍ତା ଟଙ୍କାକୁ ଆମେ ବୃଦ୍ଧି କରିବୁ ବା 3500 ଟଙ୍କା ଆମେ ଭତ୍ତା ଟଙ୍କାକୁ ସେମାନଙ୍କର ବୃଦ୍ଧି କରିବୁ, ତାହେଲେ ଆମେ ବି ଗୋଟିଏ ଫାଇନାଲ୍ ତାରିଖ ଡିସିସନ୍ ନେଇକି ସେ ଯେଉଁ ଆକାଉଣ୍ଟରେ ଆମେ ପୋଷ୍ଟ କରୁଛୁ, ସେ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ତାରିଖଟି ଯେମିତି ମେନସନ୍ ଥିବା ଦରକାର। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, କାହିଁକିନା ଲୋକମାନେ ସେଇ ତାରିଖ ଆଗକୁ ହିଁ ଅନେଇଛନ୍ତି, କେବେ ଆସିବ। ତ ସୂଚନା ହିଁ ସବୁବେଳେ ଆସୁଛି, ଭତ୍ତା ଟଙ୍କା ମିଳିବ, ଭତ୍ତା ଟଙ୍କା ମିଳିବ, କିନ୍ତୁ ତାରିଖ ଆସୁନାହିଁ। ଏଇ ଜିନିଷ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ବର୍ତ୍ତମାନ ବି ମଧ୍ୟ। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯଦି ବି ଆପଣମାନେ ଏ ଭିଡ଼ିଓଟି ବହୁମାତ୍ରାରେ ତୁରନ୍ତ ଭାବରେ ସେୟାର କରନ୍ତୁ, କାହିଁକିନା ଏଇ ଜିନିଷ ଯେଉଁମାନେ ବି ଜାଣିନଥିବେ, ସେମାନେ ତୁରନ୍ତ ଭାବରେ ନିଶ୍ଚିନ୍ତ ଭାବରେ ଜାଣିବେ। ଏବଂ ସରକାର କହୁଛନ୍ତି କି ଖୁବ୍ ଶୀଘ୍ର ଡେଟ୍ ନିଶ୍ଚିନ୍ତ ଭାବରେ ଫାଇନାଲ୍ କରାଯିବ। ମୁଁ ସେଥିପାଇଁ ଆପଣମାନଙ୍କୁ କହିବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଡେଟ୍ ଫାଇନାଲ୍ ହେଲେ ସଙ୍ଗେ ସଙ୍ଗେ ଯେତେବେଳେ ନୋଟିସ୍ଟି ଆସିବ, ମୁଁ ଆପଣମାନଙ୍କ ପାଇଁ ସଙ୍ଗେ ସଙ୍ଗେ ଭିଡ଼ିଓଟି ଆଣିଦେବି। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।